ପ୍ରେମରେ ପାଗଳ ହେଇ ସାରିଛ? ମୁଁ ନା ତୁମ ପ୍ରେମରେ ପାଗଳ ହେଇ ସାରିଛି। ହେ ଭଗବାନ, ମୁଁ ଜାଣିଛ ମୁଁ ନା ତମକୁ ମୋ ହାତର ସଂଖ୍ୟା, ଆଉ ଜାଣିଛ ତୁମ ହାତ ଧରି ମୋ ଜୀବନ ବିତେଇବାକୁ ଚାହୁଁଛି। ଆଉ ତୁମକୁ କେତେ ଥର ବୁଝେଇବି, ହାର ମୋ ଉଦ୍ଦେଶ୍ୟ ଟିକେ ଅଲଗା ଅଛି। ମୋ ବଡ଼ ଭାଇଙ୍କୁ ଖୋଜ କରିବି ମୋର ଉଦ୍ଦେଶ୍ୟ। ମୁଁ ଜାଣିଛ ପ୍ରାପ୍ତ କର ନା ମୁଁ ନା ତମକୁ ମୋ ମନେ ମନେ ମୋ ରସିକ ଭାବି ନେଇଛି। ରସିକ ନୁହ ଆଜି ମୋ ମନ ତୋ ମୁଣ୍ଡ ଆୟା ମନ।